ଛବିରାଣୀ ଏକ ନିଛକ ସତ୍ୟ କାହାଣୀ। 1980 ମସିହା ଅକ୍ଟୋବର ମାସ 3 ତାରିଖ ସନ୍ଧ୍ୟା ପ୍ରାୟ 7:30। କାହାକୁ କିଛି ନ ଜଣାଇ ବିରିଡ଼ି ଗାଁ ଛାଡ଼ି ଚାଲିଯିବାକୁ ବାହାରିଲେ ଛବିରାଣୀ ଏବଂ ସ୍ୱାମୀ ନବକିଶୋର। ସାଙ୍ଗରେ ଥାଏ ଗୋଟେ ଛୋଟ ଶିଶୁପୁତ୍ର। ଗାଁ ଶେଷ ମୁଣ୍ଡରେ ଦୁଇ ଧାର ହୋଇ ବହି ଯାଉଥାଏ ବିଲୁଆଖାଇ ନଈ। ଗୋଟିଏ ଧାର ପାରି ହେଲା ପରେ ସେମାନଙ୍କୁ ଲାଗିଲା ସତେ ଯେମିତି କିଛି ଲୋକ ତାଙ୍କୁ ପଛରେ ଗୋଡ଼ାଉଛନ୍ତି। ଜୋରରେ ଦୌଡ଼ିବାକୁ ଚେଷ୍ଟା କଲେ ସ୍ୱାମୀ ସ୍ତ୍ରୀ। ନବକିଶୋର ପୁଅକୁ କାଖେଇଥାନ୍ତି। ନଈ ବାଲିରେ ଦୌଡ଼ିବାକୁ ବହୁତ କଷ୍ଟ ହେଉଥିବାରୁ କ୍ଳାନ୍ତ ହୋଇ ତଳେ ପଡ଼ିଗଲେ ଛବିରାଣୀ। ଖାଲି କହୁଥାନ୍ତି ମୋ ପୁଅକୁ ବଞ୍ଚାଅ, ପୁଅକୁ ନେଇ ତମେ ଏଠାରୁ ଚାଲିଯାଅ। କିନ୍ତୁ ରକ୍ତ ପିପାସୁଙ୍କ ହାତରେ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଚାଲିଯିବାକୁ ମନ ବଳୁ ନଥିଲା ନବକିଶୋରଙ୍କର। କିନ୍ତୁ ପୁଅର ଜୀବନ ରକ୍ଷା କରିବାକୁ ଯାଇ ପଛକୁ ଦେଖି ଦେଖି ଆଗକୁ ଯିବାକୁ ବାଧ୍ୟ ହେଲେ। ସେ ଏକ ବୁଦାମୂଳେ ଲୁଚିଗଲେ। ସେଠି ସେ ଯାହା ଦେଖିଲେ ତାହା ଅକଳ୍ପନୀୟ। ଚୋରା ମଦ ବେପାରୀ ବୀରମାଣିଆ, ବାବାଜୀ ମାଣିଆ ଏବଂ ରାଜନେତା ଦିବାକର ନାୟକ ପ୍ରମୁଖ ଘେରି ରହିଥାନ୍ତି ଛବିରାଣୀକୁ। ଛବି ତାଙ୍କୁ କାକୁତି ମିନତି ହୋଇ ଛାଡ଼ିଦେବାକୁ ଅନୁରୋଧ କରିଥାନ୍ତି। କିନ୍ତୁ ବୁଦାମୂଳେ ଲୁଚିଥିବା ସ୍ୱାମୀଙ୍କ କାନ ପରଦା ଫଟାଇ ହୃଦୟର ପ୍ରତିଟି ଧମନୀକୁ ଟିକ୍ ଟିକ୍ କରି କାଟି ପକାଉଥାଏ। ସେ ପୁଣି ଛବିରାଣୀଙ୍କ ପାଖକୁ ଯାଇପାରୁନଥାନ୍ତି, କାରଣ ପାଖରେ ଛୋଟ ପିଲାଟି ଥାଏ। ବାପା ମାଙ୍କ ପାଖରେ ପୁଅର ଜୀବନ ସେମାନଙ୍କ ଜୀବନଠାରୁ ଅଧିକ। ଆଉ କିଛି ଉପାୟ ନ ପାଇ ଅନ୍ୟ ବାଟ ଦେଇ ନବକିଶୋର ପୁଅକୁ କାଖେଇ ପାଖ ଗାଁ କୁନ୍ଦୁରାରେ ପହଞ୍ଚିଲେ। ଜଣେ ବନ୍ଧୁଙ୍କ ଘରେ ପୁଅକୁ ଛାଡ଼ି ଦେଇ ଗାଁ ମୁଖିଆଙ୍କୁ ସବୁ କଥା କହିଲେ। ସଙ୍ଗେ ସଙ୍ଗେ ଗାଁର କିଛି ଯୁବକଙ୍କୁ ଧରି ବିଲୁଆଖାଇ ନଦୀ ପଠାରେ ପହଞ୍ଚିଲେ ନବକିଶୋର। ସେଠାରେ ପହଞ୍ଚି ସେ ଯାହା ଦେଖିଲେ ସତେ ଯେମିତି ତାଙ୍କ କଲିଜା ଖସି ପଡ଼ିଥିଲା। ସ୍ତବ୍ଧ ହୋଇଯାଇଥିଲା ପ୍ରତିଟି ଓଡ଼ିଆ। ନଦୀପଠା ବାଲିରେ ପଡ଼ି ରହିଥିଲା ଛବିରାଣୀଙ୍କର ଅର୍ଦ୍ଧଲଗ୍ନ ମୃତ ଶରୀର। ମୁଣ୍ଡରୁ ପାଦ ଯାଏଁ ସବୁ ଅଙ୍ଗରେ କ୍ଷତ ଚିହ୍ନ। ଭାଙ୍ଗି ଯାଇଥିଲା ବିବାହ ବେଦୀରେ ପିନ୍ଧିଥିବା ନାଲି ଚୁଡ଼ି ଏବଂ ମଙ୍ଗଳସୂତ୍ର। ରକ୍ତ ଜୁଡ଼ୁବୁଡ଼ୁ ବାଲୁକା ରାଶି ସଭ୍ୟ ସମାଜକୁ ଜଣାଇ ଦେଉଥିଲା ଛବିରାଣୀଙ୍କ ସହ ହୋଇଥିବା ପାଶବିକ ଅତ୍ୟାଚାରର କାହାଣୀ। ମୃତ୍ୟୁଦୂତଙ୍କ ପାଖରୁ ରକ୍ଷା ପାଇବା ପାଇଁ ଛବି କେତେ ଯେ ସଂଘର୍ଷ କରିଥିବେ ତା ଜଣାପଡ଼ୁଥିଲା ନଈ ବାଲିରେ ପଡ଼ିଥିବା ଛବିରାଣୀଙ୍କ ନଖ ଆପୁଡ଼ା ଚିହ୍ନରୁ। ବାଲି ହିଁ ଥିଲା ତାର ଏକମାତ୍ର ସାହାରା। ରକ୍ତ ପିପାସୁଙ୍କ ନିକଟରୁ ରକ୍ଷା ପାଇବା ପାଇଁ ଛବି ବାଲିର ସାହାଯ୍ୟ ନେଇଥିଲେ। 2 ମୁଠା ବାଲି ସେମାନଙ୍କ ମୁହଁକୁ ଫିଙ୍ଗିଥିଲେ। ଦୁଇ ଧାର ହୋଇ ବହି ଯାଉଥିଲା ବିଲୁଆଖାଇ। ସେ ନଈ ନଥିଲା, ଥିଲା ଛବିରାଣୀଙ୍କ ଆଖିରୁ ବହି ଯାଉଥିବା 2 ଧାର ଲୁହ। ତାର ମୃତଦେହ ଦେଖି ସ୍ପଷ୍ଟ ବାରି ହେଉଥିଲା ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଛି। ସ୍ୱାମୀ ନବକିଶୋରଙ୍କ ନିକଟରେ ଜୋରରେ ରଡ଼ି ଛାଡ଼ି କାନ୍ଦିବା ବ୍ୟତୀତ କିଛି ଉପାୟ ନଥିଲା। ପଶ୍ଚିମବଙ୍ଗ ମେଦିନାପୁରରେ ଏକ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଛବିରାଣୀ। ତାଙ୍କ ଭାଇ ପୁରୀରେ ଏକ ମଠରେ ତତ୍ତ୍ୱାବଧାରକ ଭାବରେ କାମ କରନ୍ତି। ପରିବାର ସହ ଛବିରାଣୀ ପୁରୀରେ ରହୁଥିଲେ। ସେଠାରେ ତାଙ୍କର ନବକିଶୋରଙ୍କ ସହିତ ପ୍ରେମ ବିବାହ ହୋଇଥିଲା। ବାହାଘର ପରେ ନବଦମ୍ପତି ରୋଜଗାର ଆଶାରେ ବିରିଡ଼ି ଆସିଥିଲେ। ସେଠାରେ ସେମାନେ ସାମ୍ବାଦିକତା କରି ପେଟ ପୋଷୁଥିଲେ। ସତ୍ୟ ଘଟଣାର ପର୍ଦ୍ଦାଫାଶ କରୁଥିବା ନବକିଶୋର ଓ ଛବିରାଣୀ ଏକ ଲୋମହର୍ଷଣକାରୀ ଘଟଣାର ଚରିତ୍ରରେ ରହିଯିବେ ଏକଥା ସେମାନଙ୍କୁ ଜଣା ନଥିଲା। ମଦ ମାଫିଆ, ସାର ଦୁର୍ନୀତିକାରୀ ଓ କୁଜିନେତାଙ୍କ ରୋଷର ଶିକାର ହେବାକୁ ପଡ଼ିଲା ଛବିରାଣୀଙ୍କୁ। ସତ୍ୟର ଉନ୍ମୋଚନ କରୁ କରୁ ନିଜେ ଏକ ଅପ୍ରୀତିକର ସତ୍ୟ ହୋଇ ରହିଗଲେ ଛବିରାଣୀ।